ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧରେ ନୂଆ ମୋଡ଼, ବହୁତ ଦିନ ଯୁଦ୍ଧକୁ ବିତି ଯାଇଥିଲେ ମଧ୍ୟ ଯୁଦ୍ଧ ଥମିବାର ନାଁ ଧରୁନାହିଁ, କେହି କାହାକୁ ନ ଛାଡ଼ିବା ଭଳି ଦେଖାଯାଉଛି। ଏନେଇ ଯୁଦ୍ଧକୁ ରୋକିବାକୁ ଅନେକ ଥର ପ୍ରୟାସ କରାଯାଇଥିଲେ ମଧ୍ୟ ଯୁଦ୍ଧ ଥମୁନି, ପଛଘୁଞ୍ଚା ଦେବାକୁ ଦୁଇ ପକ୍ଷ ନାରାଜ। ଏହି ଯୁଦ୍ଧ ପାଇଁ ସାଧାରଣ ଲୋକେ ପେଶି ହେଉଥିବାର ଦେଖିବାକୁ ମିଳିଛି। ୟୁକ୍ରେନ୍କୁ ଦଖଲ କରିବାକୁ ମତ ସଂଗ୍ରହ କରୁଛି ରୁଷିଆ। ଚାରିଦିନିଆ ଜନମତ ସଂଗ୍ରହ ମଙ୍ଗଳବାର ଶେଷ ହୋଇଛି। ବାସ୍ତବରେ ଏହି ଜନମତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁକ୍ରେନ୍ର ଅଞ୍ଚଳ ହାତେଇବା। ସୂଚନା ଅନୁଯାୟୀ ଯେଉଁ ଅଞ୍ଚଳରେ ଜନମତ ସଂଗ୍ରହ ଅନୁଷ୍ଠିତ ହୋଇଛି ତାହା ୟୁକ୍ରେନ୍ର 15% ଅଟେ। ୟୁକ୍ରେନ୍ର ଲୁହାନସ୍କ, ଚାପେରିଜିଆ, ଖେରସନ୍ ଏବଂ ଡୋନେଟକ୍ସର ଏହା ସମ୍ପୂର୍ଣ୍ଣ ହୋଇଛି। ମତଦାନ ପାଇଁ ରୁଷିଆର ସୈନିକ ଲୋକଙ୍କ ଉପରେ ଜବରଦସ୍ତି କରିଛନ୍ତି। ମତଦାନ କେନ୍ଦ୍ରରେ ରୁଷିଆର ସୈନ୍ୟ ମଧ୍ୟ ମୁତୟନ ଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭ୍ଲାଦିମିର ପୁଟିନ୍ ଚଳିତ ସପ୍ତାହରେ ସଂସଦ ମିଳିତ ଅଧିବେଶନ ଜନମତ ସଂଗ୍ରହର ଫଳାଫଳ ଘୋଷଣା କରିପାରିବେ। ରୁଷିଆ ସହିତ ୟୁକ୍ରେନ୍ର 15% ମିଶ୍ରଣ ବିଷୟରେ ସେ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ପୁତିନ୍ ଏଭଳି ପଦକ୍ଷେପ ନିଅନ୍ତି ତେବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆହୁରି ବିପଜ୍ଜନକ ହେବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। ଏଥିସହିତ ରୁଷିଆର ଗଣମାଧ୍ୟମ ମଧ୍ୟ ଅନୁମାନ କରୁଛି ଯେ ପୁଟିନ୍ ମାର୍ଶାଲ ଆଇନ ପ୍ରଣୟନ କରି ଯୁଦ୍ଧରେ ଭାଗ ନେବାକୁ ଯୋଗ୍ୟ ଥିବା ସମସ୍ତଙ୍କ ପାଇଁ ସୀମା ବନ୍ଦ କରିବେ। ଏଥିରୁ ସ୍ପଷ୍ଟ ଯେ ରୁଷିଆ ନିଜର ସପକ୍ଷରେ ଫଳାଫଳ ଘୋଷଣା କରିବ। ଅନ୍ତର୍ଜାତୀୟ ସ୍ତରରେ ଏହି ଜନମତ ସଂଗ୍ରହକୁ ନିନ୍ଦା କରାଯାଇଛି ଏବଂ ଏହାକୁ ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।